ଆପଣ ଶୁଣୁଥିଲେ ତାଙ୍କ ମା କହୁଥିଲେ ଯେ ଆଇ ଆଇ ସି କେଉଁ ପ୍ରକାର ଭାଷା ୟୁଜ୍ କଲେ ଯେ ତମେ ଛୋଟ ପ୍ରକୃତିର ଲୋକ ଆଉ ତମକୁ କାହିଁକି କିଏ ମାରିବ, ତମ ଝିଅକୁ କିଏ କାହିଁକି ମାରିବ, କିଏ କାହିଁକି ରେପ୍ କରିବ, ତମକୁ କାହିଁକି କିଏ ଟଚ୍ କରିବ, ଯେଉଁ ପ୍ରକାର ଭାଷା ପ୍ରୟୋଗ କରୁଥିଲେ ଆଇ ଆଇ ସି, ମାନେ ତାଙ୍କର ଝିଅ ଚାଲିଯାଇ ଯଦି ସିଏ ଦୁଃଖରେ ମ୍ରିୟମାଣ ହୋଇକରି ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ଆଇ ଆଇ ସି ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି ଏଠୁ ଷଷ୍ଠ ପ୍ରମାଣିତ ହେଇଯାଉଛି ଯେ ସିଏ କେଉଁ ଟାଇପ୍ର ତଦନ୍ତ କରିବାକୁ ଚାହୁଁଛନ୍ତି। ଆଉ କାହାର ପ୍ରେସରରେ ସେ ତଦନ୍ତକୁ ପାଞ୍ଚ ମାସ ପର୍ଯ୍ୟନ୍ତ ଆରମ୍ଭ କରିନଥିଲେ। ଯେତେବେଳେ ଆମମାନେ ଇନଭଲ୍ଭମେଣ୍ଟ ହେଲୁ, ଆମମାନେ ଆବାଜ ଉଠାଇଲୁ, ତାଙ୍କର ମା ବାର ଥର ଆଇ ଏସ୍ ଟିକୁ ମିଶିଲା ପରେ ଏସ୍ ଡି ପିକୁ ସାତ ଥର ମିଶିଲେ, ଏସ୍ପିକୁ ପାଞ୍ଚ ଥର ମିଶିଲେ, ଏସ୍ଏଚ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଫାଇଲ୍ କରାହେଲା କେସ୍, ହାଇକୋର୍ଟରେ ଦୁଇ ଦୁଇଟା କେସ୍ ଫାଇଲ୍ କରାହେଲା। ତାପରେ ଯେତେବେଳେ ଆମେ ରାସ୍ତାରୋକ କଲୁ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ପଥ ନେଲୁ, ସେତେବେଳେ ଯାଇକରି ବାଧ୍ୟ ହୋଇକରି ଏସ୍ପି ଆଉ ଡିଆଇଜି ଜାଗାକୁ କାଲି ଭିଜିଟ୍ କରିବା ପାଇଁ ଯାଇଥିଲେ। ତ ତଦନ୍ତ କେଉଁ ପ୍ରକାର ହେବ ଆପଣ ଏଠୁ ଅନୁମାନ କରିପାରୁଥିବେ, ଷଷ୍ଠ ଭାବରେ ବାରି ବାରି ଜଣାପଡ଼ିଯାଉଛି। ଯଦି ସେମାନେ ତଦନ୍ତ କରୁଥାନ୍ତେ ପରିଭଳିଆ ଝିଅଟାକୁ ବି ମାରିଦେଲେ, ଅରୁଣ ସାହୁ ଏବେ ପର୍ଯ୍ୟନ୍ତ ବହିଷ୍କାର କରୁନାହାନ୍ତି। ଆଉ ଏଠି ବି ରାଜନେତା ତାଙ୍କର ଯେହେତୁ ସେହି ପରିବାର ଯାହା ଉପରେ ଆରୋପ ଲଗାଇଛନ୍ତି, ସେ ପରିବାର ଲୋକାଲ ସ୍ଥାନୀୟ ବିଧାୟକ ସହିତ ଅଛନ୍ତି, କିନ୍ତୁ ସ୍ଥାନୀୟ ବିଧାୟକ ନ୍ୟାୟ ଦେବା ବଦଳରେ ସେହି ଅପରାଧୀକୁ ସାହାଯ୍ୟ କରୁଛନ୍ତି। ତ ସ୍ଥାନୀୟ ବିଧାୟକ ଏଥିରୁ ନିବୃତ୍ତ ରୁହନ୍ତୁ।